The nightingale was moved to pity by the young student's sorrow. She wished to find a red rose as a gift for him. The nightingale was moved to pity by the young student's sorrow. ସେହି ଯୁବକଟିର ଦୁଃଖରେ ନାଇଟିଙ୍ଗେଲ୍ ପକ୍ଷୀଟି ଅତ୍ୟଧିକ କରୁଣା ଦେଖାଇଲା. She wished to find a red rose as a gift for him. ସେ ଗୋଟିଏ ରେଡ୍ ରୋଜ୍ ଗିଫ୍ଟ ଭାବେ ଷ୍ଟୁଡେଣ୍ଟକୁ ଦେବା ୟଙ୍ଗ ଷ୍ଟୁଡେଣ୍ଟକୁ ଦେବାକୁ ଇଚ୍ଛା ପ୍ରକାଶ କଲା. Read the following unit of the story and see how frantically she is looking for a red rose. ଏହି ୟୁନିଟ୍ରେ ସେ ପକ୍ଷୀଟି ନାଇଟିଙ୍ଗେଲ୍ ବା ବୁଲବୁଲ ପକ୍ଷୀଟି କେତେ ବ୍ୟାକୁଳ ଭାବେ ଗୋଟିଏ ରେଡ୍ ରୋଜ୍ ଖୋଜିଛି ଏହି ଆମେ ପଢ଼ିବା. ଦେଖିବା. Suddenly she spread her brown wings for flight and soared into the air. ହଠାତ୍ରେ ସେ ନିଜର ବ୍ରାଉନ୍ର ଡେଣାକୁ ମେଲାଇଲା and soared into the air ଏବଂ ଉପରକୁ ବା ଉଚ୍ଚ ଆକାଶକୁ ଉଡ଼ିବାକୁ ଉଠିଲା. She passed through the grove like a shadow and like a shadow she sailed across the garden. ସେ ବଣ ଜଙ୍ଗଲ ଦେଇ ଉଡ଼ି ଉଡ଼ି ଗୋଟେ ସାଡୋ ବା ଛାଇ ପରି ଅତିକ୍ରମ କଲା. and like a shadow she sailed across the garden. ଏବଂ ସେ ଗୋଟିଏ ସାଡୋ ପରି ଗୋଟେ ବଗିଚାକୁ ଗଲା. In the center of the lawn was standing a beautiful rose red tree. ବଗିଚାର ସେଣ୍ଟର ବା ମଝିରେ ଗୋଟେ ଖୁବ୍ ସୁନ୍ଦର ରେଡ୍ ରୋଜ୍ ଗଛଟିଏ ଥିଲା. and when she saw it she flew over to and it upon a spray. ଏବଂ ଘାସର ବଗିଚା ମଝିରେ ଯେଉଁ ଗୋଲାପ ଫୁଲ ଗଛଟି ଥିଲା ସେ ଗୋଲାପ ଗଛକୁ ଦେଖିଲା ଏବଂ when she saw ଯେତେବେଳେ ସେ ଦେଖିଲା she flew over ସେ କ'ଣ କଲା ଉଡ଼ି ଯାଇକି ଛୋଟ ଡାଳ ଉପରେ ବସି ପଡ଼ିଲା. Give me a red rose she cried and I will sing you my sweetest song. ସେ କାନ୍ଦି କାନ୍ଦି କହିଲା ମୋତେ ଗୋଟେ ରେଡ୍ ରୋଜ୍ ଦିଅ ଏବଂ ମୁଁ ତୁମ ପାଇଁ ଗୋଟେ ଖୁବ୍ ମଧୁର ସଙ୍ଗୀତଟିଏ ଗାଇଦେବି. But the tree shook its head. କିନ୍ତୁ ଗଛଟି ତାର ମୁଣ୍ଡକୁ ହଲାଇଲା. My roses are white it answered. ଗଛଟି ଉତ୍ତର ଦେଲା ମୋ ରୋଜ୍ ଫୁଲ ଗୁଡ଼ିକ ଧଳା ଅଟେ. As white as the foam of the sea. ସମୁଦ୍ରର ଢେଉ ହେଲେ ଯେପରି ଫେଣ ବାହାରେ ଲହଡ଼ି ଗୁଡ଼ିକର ଫେଣ ବାହାରେ ସେଇ ଫେଣ ପରି ମୋର ରେଡ୍ ରୋଜ୍ ନୁହେଁ ହ୍ୱାଇଟ୍ ରୋଜ୍ ଅଟେ. and whiter than the snow upon the mountain. ଏବଂ ପର୍ବତ ଉପରେ ସ୍ନୋ ଗୁଣ୍ଡ ଗୁଡ଼ିକ ବା ବରଫ ଗୁଣ୍ଡ ଗୁଡ଼ିକ ଯେପରି ଥାଏ ଧଳା କଲର୍ ସେହିପରି ମୋର ଧଳା କଲର୍ ଗୋଲାପ ଫୁଲ ଅଟେ. But go to my brother whom grows beneath the student's window and perhaps he will give you what you want. But go to my brother who grows beneath the student's window. କିନ୍ତୁ ମୋ ଭାଇ ପାଖକୁ ତୁମେ ଯାଅ ଯିଏକି ଷ୍ଟୁଡେଣ୍ଟସ୍ ୱିଣ୍ଡୋ ତଳେ ଗୋଟେ ଗଛ ଅଛି. and perhaps he will give you what you want. ଏବଂ ବୋଧହୁଏ ସେ ତୁମକୁ ଦେଇଦେବ ତୁମେ ଯାହା ଚାହୁଁଅଛ. So the nightingale flew over to the rose tree that was growing beneath the student's window. ନାଇଟିଙ୍ଗେଲ୍ ପକ୍ଷୀଟି ଉଡ଼ି ଉଡ଼ି ଗଲା ରୋଜ୍ ଟ୍ରି ପାଖକୁ ଯେଉଁ ରୋଜ୍ ଟ୍ରି କି ଷ୍ଟୁଡେଣ୍ଟର ୱିଣ୍ଡୋ ତଳେ ଥିଲା. Give me a red rose she cried and I will sing you my sweetest song. ମୋତେ ଗୋଟିଏ ରେଡ୍ ରୋଜ୍ ଦିଅ. ସେ କାନ୍ଦି କାନ୍ଦି କହୁଛି ମୋତେ ଗୋଟିଏ ରେଡ୍ ରୋଜ୍ ଦିଅ. କିଏ କହୁଛି ନାଇଟିଙ୍ଗେଲ୍ ପକ୍ଷୀଟାରେ ସେଇ ରୋଜ୍ ଗଛ ପାଖକୁ ଯାଇ କହୁଛି ମୋତେ ଗୋଟିଏ ରେଡ୍ ରୋଜ୍ ଦିଅ ଏବଂ ମୁଁ ତୁମ ପାଇଁ ଗୋଟେ ମଧୁର ସଙ୍ଗୀତ ଗାନ କରିଦେବି. But the tree shook its head. କିନ୍ତୁ ଗଛଟି ତାର ମୁଣ୍ଡକୁ ହଲାଇକି ମନା କଲା. My roses are red it answered. ଗଛଟି ଉତ୍ତର ଦେଲା ମୋର ରୋଜ୍ ଗୁଡ଼ିକ ରେଡ୍ ଅଟେ. As red as the feet of the dove. କେଉଁପରି ନା ଡବ୍ ପକ୍ଷୀ ବା କୋପତ ପକ୍ଷୀର ପାଦ ଦୁଇଟି ଯେମିତି ରେଡ୍ ସେହିପରି ମୋର ଗୋଲାପ ଫୁଲ ମଧ୍ୟ ରେଡ୍ ଅଟେ.
and rather than the great fans of coral that wave in the ocean cavern ଏବଂ ସାମୁଦ୍ରିକ ଜୀବାଶ୍ମ ପରି and rather than the great fans of coral that wave in the ocean cavern ଏବଂ ସାମୁଦ୍ରିକ ଜୀବାଶ୍ମ ପରି ଏବଂ ମହାସମୁଦ୍ର ଥିବା ଗୁମ୍ଫା ପରି ଗୁମ୍ଫା ଠାରୁ ମଧ୍ୟ ମୋର ରୋଜ୍ ଗୋଲାପ ମୋର ରେଡ୍ ରୋଜ୍ ଅଟେ ରୋଜ୍ ଗୁଡ଼ିକ ରେଡ୍ ଅଟେ but the winter has chilled my veins କିନ୍ତୁ ଏତେ ଶୀତ ଯେ ମୋର veins ବା ଶିରା ପ୍ରଶିରାକୁ ଥଣ୍ଡା କରିଦେଇଛି and the frost has nipped my buds ଏବଂ ତୁଷାର ଗୁଡ଼ିକ କ'ଣ ନା ମୋର କଢ଼ି ଗୁଡ଼ିକୁ ଛିଣ୍ଡେଇ ଦେଇଛି and the storm has broken my branches ଏବଂ ଖୁବ୍ ବଡ଼ ଗୋଟେ ବାତ୍ୟା ଝଡ଼ ବାତ୍ୟା ଆସିକି ମୋର ବ୍ରାଞ୍ଚେସ୍ ଗୁଡ଼ିକୁ ଭାଙ୍ଗି ଦେଇଛି and I shall have no roses at all this year ଏବଂ ଏହି ବର୍ଷ ମୁଁ ଗୋଟେ ମଧ୍ୟ ରୋଜ୍ ଦେଇପାରିବି ନାହିଁ one red rose it all I won't cried the nightingale nightingale କାନ୍ଦି କାନ୍ଦି କହୁଛି one red rose ଦରକାର only one red rose is there no way by which I can get it କେବଳ ଗୋଟିଏ ରେଡ୍ ରୋଜ୍ ପାଇଁ ଯଦି କୌଣସି କିଛି କାମ କରିବାକୁ ହୁଏ ତାହେଲେ ମୁଁ କରିବି ଯଦି କିଛି ରାସ୍ତା ଅଛି କି ଗୋଟିଏ ରେଡ୍ ରୋଜ୍ ପାଇବା ପାଇଁ there is a way answered the tree ଗଛଟି ଉତ୍ତର ଦେଲା ଗୋଟିଏ ରାସ୍ତା ଅଛି but it is so terrible that I dare not tell it to you କିନ୍ତୁ ଏହା ଅତି ଭୟାନକ ଅଟେ ସେଥିପାଇଁ ମୁଁ ସାହସ କରିପାରୁ ନାହିଁ Tell it to me, said the nightingale. I am not afraid. ମୋତେ କୁହ ନାଇଟିଙ୍ଗେଲ୍ ପକ୍ଷୀ କହୁଛି ମୋତେ କୁହ I am not afraid. ମୁଁ ଡରିବି ନାହିଁ. If you want to red rose, said the tree, you must build it out of music by moonlight. ଯଦି ତୁମେ ଗୋଟେ ରେଡ୍ ରୋଜ୍ ଚାହୁଁଛ ତାହେଲେ ତୁମେ ମୁନ୍ଲାଇଟ୍ ବା ଚନ୍ଦ୍ର କିରଣରେ ଗୋଟିଏ ମଧୁର ସଙ୍ଗୀତ ଗୀତ ଗାଇବ and stain it with your own heart's blood ଏବଂ ସେହି ମଧୁର ସଙ୍ଗୀତ ସାହାଯ୍ୟରେ ଜନ ଆଲୁଅରେ ମଧୁର ସଙ୍ଗୀତ ସାହାଯ୍ୟରେ ତୁମକୁ ତିଆରି କରିବାକୁ ହେବ ଏବଂ ନିଜ and stain it with your own heart's blood ଏବଂ ନିଜ ହୃଦୟର ରକ୍ତରେ ତୁମେ ଏହାକୁ ରକ୍ତ ରଞ୍ଜିତ କରିବାକୁ ହେବ You must sing to me with your breast against a thorn. ତୁମେ ମୋ ପାଇଁ ସଙ୍ଗୀତ ନିଶ୍ଚିତ ଭାବରେ ଗାଇବାକୁ ହେବ ଯେଉଁ ସମୟରେ ଗୋଲାପ ଗଛର ଗୋଟିଏ କଣ୍ଟା ତୁମ ଛାତିରେ ଫୋଡ଼ି ହୋଇଥିବ All night long you must sing to me. ଏବଂ ରାତି ସାରା ତୁମେ ମୋ ସହିତ ତୁମେ ମୋ ପାଇଁ ଗୀତ ଗାଇବ And the thorn must pierce your heart and your life blood must flow into my veins and become mine and the all night long you must sing to me ରାତି ସାରା ତୁମେ ମୋ ପାଇଁ ଗୀତ ଗାଇବ ଏବଂ the thorn must pierce your heart ଏବଂ ଗୋଲାପ ଗଛର କଣ୍ଟାଟି ତୁମ ଛାତିରେ ନିଶ୍ଚିତ ଭାବରେ ଫୋଡ଼ି ହୋଇଯାଇଥିବ and your life blood must flow into my veins ଏବଂ ତୁମର ଜୀବନର ବ୍ଲଡ଼ ବା ରକ୍ତ ଗୁଡ଼ିକ ମୋ ଶରୀର ପ୍ରଶିରାରେ ପ୍ରବାହିତ ହେବ and become mine ଏବଂ ଶେଷରେ ମୋର ହେଇଯିବ Death is a great price to pay for a red rose. ନାଇଟିଙ୍ଗେଲ୍ କହୁଛି ଗୋଟେ ରେଡ୍ ରୋଜ୍ ପାଇଁ ମୃତ୍ୟୁ ହେଉଛି ସବୁଠୁ ବଡ଼ ମୂଲ୍ୟବାନ cried the nightingale and life is very dear to all ଏବଂ ଜୀବନ ସମସ୍ତଙ୍କର ପ୍ରିୟ ଅଟେ yet love is better than life କିନ୍ତୁ ଲାଇଫ୍ ଟୁ ମଧ୍ୟ ବହୁତ ଭଲ ଅଟେ and what is the heart of a bird compared to the heart of a man ଗୋଟେ ମନୁଷ୍ୟର ହାର୍ଟ ପାଖରେ ଗୋଟେ ପକ୍ଷୀର ହାର୍ଟ ତୁଳନା କରାଯାଇପାରେ କି ବା କ'ଣ ହେଇପାରେ so she spread her brown wings for flight
ତେଣୁକରି ସେ କ'ଣ କଲା ନା ବ୍ରାଉନ୍ର ତାର ଯେଉଁ ଡେଣା ଥିଲା ମେଲେଇଲା ଆଣ୍ଡ ସୋର୍ଡ ଇନ୍ ଟୁ ଦ ଏୟାର ଏବଂ ଉଚ୍ଚ ଆକାଶକୁ ଉଡ଼ିବାକୁ ଚେଷ୍ଟା କଲା। ସେ ସ୍ୱେପ୍ଟ ଓଭର ଦ ଗାର୍ଡେନ୍ ଲାଇକ୍ ଏ ଶ୍ୟାଡୋ। ପୁନର୍ବାର ସେ ଛାଇ ପରି ସେ ଗାର୍ଡେନରେ ଉଡ଼ି ବୁଲିଲା ଆଣ୍ଡ ଲାଇକ୍ ଏ ଶ୍ୟାଡୋ ସି ସେଲ୍ଡ ଇନ୍ ଟୁ ହିୟର। ଆଉ ଥରେ ସେ କ'ଣ କଲା ନା ସେ ଛାଇ ପରି ସେ ପୁନର୍ବାର ସେ ସେଲ୍ଡ ଇନ୍ ଟୁ ହର ଟ୍ରି। ସେ ପୁନର୍ବାର ତାର ଗଛ ଯେଉଁ ଗଛରୁ ସେ ଆସିଥିଲା ସେଇ ଗଛ ପାଖକୁ ଆଉ ଥରେ ସେ ଉଡ଼ି ଉଡ଼ି ଚାଲିଗଲା। ସ୍ପ୍ରେ ଭେରି ସ୍ମଲ୍ ବ୍ରାଞ୍ଚ ଅଫ୍ ଏ ଟ୍ରି।